ପ୍ରତ୍ୟାଘାତର ଅଭିଯୋଗ ଲେଖକ ମନୋଜ ଦାସ ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 13 ଅଗଷ୍ଟ 1981 ପ୍ରକାଶିତ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ ପାଶ୍ଚାତ୍ୟର ଏକାଧିକ ବିଶ୍ୱବିଦ୍ୟାଳୟରୁ ଯନ୍ତ୍ରବିଦ୍ୟାରେ ସର୍ବୋଚ୍ଚ ଉପାଧିମାନ ହାସଲ କରିସାରି ମୋର ଜଣେ ବାଲ୍ୟବନ୍ଧୁ ପାଶ୍ଚାତ୍ୟରେ ହିଁ ଚାକିରି କରି ରହିଯାଇଥିଲେ ବହୁ ବର୍ଷ ପରେ ସ୍ୱଦେଶ ଫେରିଆସିବା ସକାଶେ ସେ ତାଗ୍ଦା ଅନୁଭବ କଲେ ସପରିବାର ପଣ୍ଡିଚେରୀ ଆସି ସେ ମୋତେ ଭେଟିଥିଲେ ବାଲ୍ୟବନ୍ଧୁଙ୍କୁ ଦେଖିଲି 30 ବର୍ଷ ପରେ ଭାରତର ସେବାରେ ନିଜକୁ ନିୟୋଜିତ କରିବେ ବୋଲି ସେ ଏକ ପ୍ରକାର ପବିତ୍ର ଶିହରଣ ଅନୁଭବ କରୁଥିଲେ ଇତିମଧ୍ୟରେ ବର୍ଷଟିଏ ବିତିଯାଇଛି କେତେଦିନ ତଳେ ତାଙ୍କର ଚିଠିଟିଏ ପାଇଲି ଲେଖିଛନ୍ତି ଦିଲ୍ଲୀରୁ ଦିଲ୍ଲୀର ଗୋଟିଏ ବିଶିଷ୍ଟ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷଙ୍କ ସହ ମୋର ମିତ୍ରତା ଅଛି ବୋଲି କେହି ତାଙ୍କୁ କହିଛି ସେ ସ୍କୁଲରେ ଭର୍ତ୍ତି ହେବା ପାଇଁ ତାଙ୍କର କନ୍ୟା ପ୍ରାର୍ଥୀ ମୁଁ ଯଦି ଅଧ୍ୟକ୍ଷଙ୍କୁ ଚିଠିଟିଏ ଲେଖିଦେବି ତେବେ ସେ ପ୍ରୀତ ହେବେ ଯେଉଁ ତାରିଖ ସୁଦ୍ଧା ମୋର ସୁପାରିଶ ଅଧ୍ୟକ୍ଷଙ୍କ ପାଖରେ ପହଞ୍ଚିବା ଆବଶ୍ୟକ ଥିଲା ସେ ତାରିଖ ବିତିଯାଇଥିଲା ତା ଛଡ଼ା ମୁଁ ଦିଲ୍ଲୀ ଯାଉଥିଲି ବାଲ୍ୟବନ୍ଧୁଙ୍କୁ ସେହି ଖବର ଦେଇଦେଲି ଦିଲ୍ଲୀରେ ପହଞ୍ଚିବା ପରେ ପରେ ବନ୍ଧୁ ସସ୍ତ୍ରୀକ ଆସି ମୋତେ ଭେଟିଲେ ବର୍ଷକ ତଳର ସେ ଶିହରଣର ଲକ୍ଷଣ ବି ତାଙ୍କ ଭିତରେ ଆଉ ଦେଖିଲି ନାହିଁ ସେ ଦିଶୁଥିଲେ ଅବସନ୍ନ ତାଙ୍କ ସ୍ତ୍ରୀ ଦିଶୁଥିଲେ ବିରକ୍ତ ବୁଝିଲ ତମକୁ ସେ ଚିଠି ଲେଖିସାରି ମୁଁ ବଡ଼ ଗ୍ଲାନିବୋଧ କଲି ଏସବୁରେ ତମକୁ ପୂରାଇବା ଉଚିତ ନୁହେଁ ତମକୁ ହସ୍ତକ୍ଷେପ କରିବାକୁ ପଡ଼ିଲା ନାହିଁ ବୋଲି ମୁଁ ଖୁସି କିନ୍ତୁ ଆଉ ଜଣେ ବ୍ୟକ୍ତିଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଲା ତମଠୁ ଚିଠି ଆସିବାକୁ ଡେରି ହୋଇପାରେ ଜାଣି ତାଙ୍କୁ ଅନୁରୋଧ କଲି କନ୍ୟାଟି ଭର୍ତ୍ତି ହୋଇଯାଇଛି ସେ ଜଣାଇଲେ ବେଶ ଭଲ କଥା ମୁଁ କହିଲି ନା ଭଲ କଥା ବୋଲି ମୁଁ ଧରି ନେଇପାରୁନାହିଁ ତମେମାନେ ଏଭଳି ପରିସ୍ଥିତିକୁ ସ୍ୱାଭାବିକ ବୋଲି ଗ୍ରହଣ କରି ନେଇଛ ଦେଖୁଛି କିନ୍ତୁ କୁହ ମୋ କନ୍ୟା ଆମେରିକାର ଗୋଟିଏ ବିରାଟ ତଥା ସ୍ୱନାମଧନ୍ୟ ସ୍କୁଲରେ କୃତି ଛାତ୍ରୀ ଥିଲା ଦୁର୍ଲଭ ସାର୍ଟିଫିକେଟ୍ ଆଣିଛି ଏଠାରେ ଯେକୌଣସି ପ୍ରବେଶିକା ପରୀକ୍ଷାରେ ସେ ବସିବାକୁ ପ୍ରସ୍ତୁତ ଏବଂ ଯେକୌଣସି ସଚ୍ଚା ମାପକାଠିରେ ତାକୁ ବିଚାର କରାଗଲେ ସେ ଯେ ସୁରୁଖୁରୁରେ ଉତ୍ତୀର୍ଣ୍ଣ ହେବ ଏହା ମୁଁ ଚ୍ୟାଲେଞ୍ଜ ଦେଇ କହିପାରେ ତଥାପି ସେ କୌଣସି ସ୍କୁଲରେ ସ୍ଥାନ ପାଇବା ସକାଶେ କାହିଁକି ବ୍ୟକ୍ତିଗତ ସୁପାରିଶ ଲୋଡ଼ା ହେବ ଏ ପରମ୍ପରା କିଏ ସୃଷ୍ଟି କଲା ବନ୍ଧୁ ବିଦ୍ରୋହୀ କଣ୍ଠରେ ପ୍ରଶ୍ନ କଲେ ଆପଣଙ୍କ ବନ୍ଧୁ ଚାକିରି ପାଇବା ପରଦିନ ଜଣେ ଭଦ୍ରମହିଳା ଆସି ମୋତେ ବହୁ ପ୍ରକାରରେ ଆପ୍ୟାୟିତ କରିସାରି ଗୋପନରେ ପଚାରିଲେ କେଉଁ ମନ୍ତ୍ରୀ ଆମର ବନ୍ଧୁ ମୁଁ ଯେତେବେଳେ କହିଲି ଏକା ପ୍ରଧାନମନ୍ତ୍ରୀଙ୍କୁ ଛାଡ଼ିଦେଲେ ଆଉ କୌଣସି ମନ୍ତ୍ରୀଙ୍କର ନାମ ମଧ୍ୟ ମୁଁ ଜାଣିନାହିଁ ସେ ବିଶ୍ୱାସ କଲେ ନାହିଁ ତାଙ୍କ ଧାରଣା କୌଣସି ମନ୍ତ୍ରୀ ପୃଷ୍ଠପୋଷକତା କରିନଥିଲେ ଏଭଳି ଭଲ ଚାକିରି ଆପଣଙ୍କ ବନ୍ଧୁଙ୍କୁ ମିଳିପାରିନଥାନ୍ତା ହସି ହସି କହିଲେ ବନ୍ଧୁ ପତ୍ନୀ ଏତେବେଳେ ସୁଯୋଗ ପାଇ କହିଲି ବିନା ମାନ୍ତ୍ରିକ ପୃଷ୍ଠପୋଷକତାରେ ଯେ ଆପଣଙ୍କ ସ୍ୱାମୀ ଖାସ୍ ନିଜ ଯୋଗ୍ୟତା ବଳରେ ଏ ଚାକିରି ପାଇଛନ୍ତି ଏହା ଅନ୍ତତଃ ଏତିକି ନିଶ୍ଚୟ ସୂଚାଉଛି ଯେ ସବୁକିଛି ଧରାଧରି ଉପରେ ହେଉନାହିଁ ବନ୍ଧୁ ପତ୍ନୀ ହସିଲେ କିନ୍ତୁ ବନ୍ଧୁ ମୋ ଯୁକ୍ତିରେ ବିଶେଷ ଉତ୍ସାହ ଅନୁଭବ କଲେ ନାହିଁ ବର୍ଷକ ଭିତରେ ତାଙ୍କର ଅନେକ ପ୍ରକାର ଅଭିଜ୍ଞତା ହେଲାଣି ସେ ଯାହା କହିଲେ ତାର ମର୍ମ ହେଲା ତାଙ୍କ ଭଳି ଶିକ୍ଷାଗତ ଯୋଗ୍ୟତା ସମ୍ପନ୍ନ ପ୍ରତିଦ୍ୱନ୍ଦ୍ୱୀ କେହି ଆପାତତଃ ନଥିବାରୁ ସେ ଲୋଭନୀୟ ଚାକିରିଟିଏ ପାଇଯାଇଛନ୍ତି ସତ କିନ୍ତୁ ଚାକିରି ପାଇଯିବା ଓ ଯୋଗ୍ୟତା ଅନୁସନ୍ଧିଚ୍ଛା ତଥା ଦେଶସେବା ପ୍ରବୃତ୍ତିର ପ୍ରକୃତ ପ୍ରୟୋଗର ସୁଯୋଗ ପାଇବା ଏକା କଥା ନୁହେଁ
ଜଣେ ଜର୍ମାନ ଯଦି ଜର୍ମାନୀର ହିତ ପାଇଁ, ଜଣେ ଆମେରିକାନ ଯଦି ଆମେରିକାର ହିତ ପାଇଁ କୌଣସି ମୌଳିକ ପ୍ରସ୍ତାବ ଦିଏ, ତେବେ ସେ ପ୍ରସ୍ତାବକୁ ସାଦରେ ବିଚାର କରାହୁଏ। କିନ୍ତୁ ଏଠାରେ ଏଭଳି ପ୍ରସ୍ତାବ ଦେବା ମାତ୍ରେ ପ୍ରଥମେ ସହକର୍ମୀ ତଥା ହାକିମମାନେ ମୁହଁ ଶୁଖାଇ ଦିଅନ୍ତି, କାରଣ ପ୍ରସ୍ତାବର ଆନୁଷଙ୍ଗିକ ଦାୟିତ୍ୱ ସେମାନଙ୍କୁ ହିଁ ବହନ କରିବାକୁ ପଡ଼ିବ ଯଦି ତାହା କାର୍ଯ୍ୟକାରୀ ହୁଏ। ସେମାନେ ପ୍ରଥମେ ପରୋକ୍ଷରେ, ତାପରେ ସିଧାସଳଖ ଭାବରେ ହିତାକାଂକ୍ଷୀ ଭଳି ଯାହା କହନ୍ତି ତାହାର ସାରାଂଶ ହେଲା, ହୋଇଓ ବାବୁ, ତମକୁ ତ ବେଶି କାମ କରିବାକୁ କେହି କହୁନାହିଁ, ତମେ କାହିଁକି ବୃଥାଠାରେ ଗୁଡ଼ାଏ ସମସ୍ୟା ଡାକି ଆଣୁଛ। ସେମାନଙ୍କର ଏଭଳି ଦୁର୍ଭାଗ୍ୟଜନକ ପରାମର୍ଶକୁ ଉପେକ୍ଷା କରି ଯଦି ତମେ ପ୍ରସ୍ତାବ ପରିବେଷଣ କରିବ, ତେବେ ସେମାନେ ତମକୁ ସନ୍ଦେହ କରିବାକୁ ଆରମ୍ଭ କରିବେ। ବନ୍ଧୁ ଏହାପରେ ଗୋଟିଏ ଦୃଷ୍ଟାନ୍ତ ଦେଲେ, ତାହା ତାଙ୍କର ଅଭିଯୋଗର ଯୌକ୍ତିକତାକୁ ଅକାଟ୍ୟ ଭାବରେ ଉପସ୍ଥାପିତ କରୁଥିଲା। ବହୁ ରାତି ଯାଏ ବନ୍ଧୁ ତାଙ୍କର ମାନସିକ ଯାତନା ବ୍ୟକ୍ତ କରିଥିଲେ, ପ୍ରାୟ ନୀରବରେ ସବୁ ଶୁଣିଲି। ଶେଷରେ ତାଙ୍କ ମୁହଁରେ ଟିକିଏ ଆନନ୍ଦ ଫୁଟାଇ ସେ କହିଲେ, ଭାଗ୍ୟକୁ ବିଦେଶରେ ଯେଉଁ ପଦ ଛାଡ଼ି ଆସିଥିଲି, ତାହା ମୁଁ ଚାହିଁବା ମାତ୍ରେ ମୋତେ ପୁଣି ମିଳିଯିବ ବୋଲି ସୂଚନା ପାଇଛି, ଭାବୁଛି ଚାଲିଯିବି। ହଁ, ଅନ୍ୟ ଉପାୟ ନାହିଁ, ବିଶେଷତଃ ପିଲାମାନଙ୍କ ଭବିଷ୍ୟତ ଦୃଷ୍ଟିରୁ ଆମକୁ ଯିବାକୁ ହିଁ ପଡ଼ିବ। ଏଠାରେ ସେମାନେ ଯେତେ ଭଲ ଭାବରେ ପାସ୍ କଲେ ବି ଉଚ୍ଚଶିକ୍ଷାର ସୁଯୋଗ ପାଇବେ ସେଭଳି ଗ୍ୟାରେଣ୍ଟି ନାହିଁ। କେଉଁଠି ବିପୁଳ ଅର୍ଥ ଦେଲେ ସିଟ୍ ମିଳିବ ତ କେଉଁଠି ମନ୍ତ୍ରୀ ଫୋନ୍ କଲେ ମିଳିବ, କହିଲେ ବନ୍ଧୁ ପତ୍ନୀ। ତମେ କ'ଣ କହୁଛ, ମୁଁ ଚାଲିଯିବା ଠିକ୍ ନୁହେଁ, ବନ୍ଧୁ ପଚାରିଲେ। ନା, ମୁଁ କହିଲି, ମୋଠୁ ଏଭଳି ରୋକଠୋକ୍ ଉତ୍ତର ସେ ଆଶା କରିନଥିଲେ, ସେ ବିସ୍ମିତ ହେଲେ। ମୁଁ ତମର ସବୁ ଅଭିଯୋଗ ସତ୍ୟ ବୋଲି ଜାଣୁଛି, କିନ୍ତୁ ମୋର ଯୁକ୍ତି ଭିନ୍ନ ସ୍ତରର। ପ୍ରଥମ କଥା, ଭାରତର ଚରିତ୍ରରେ ଆଜି ଯେଉଁ ଅଧଃପତନ ଦେଖୁଛ, ତାହା ଏକ ବିଶ୍ୱବ୍ୟାପୀ ସଙ୍କଟର ଅନ୍ୟତମ ଲକ୍ଷଣ ମାତ୍ର। ବିଦେଶରେ ଯାଇ ତମେ ଠିକ୍ ଏଇ ଲକ୍ଷଣ ଦେଖିବ ନାହିଁ, କିନ୍ତୁ ସେ ସଙ୍କଟ ହଠାତ୍ ଭିନ୍ନ କୌଣସି ଲକ୍ଷଣ ରୂପେ ଦେଖାଯିବ। ଭାରତରୁ ଚାଲିଯାଇ ତମେ ନିଜ ଭବିଷ୍ୟତ ନିରାପଦ କରିଦେବ, ତାହା କଳ୍ପନା ବିଳାସ ମାତ୍ର। ଦ୍ୱିତୀୟ କଥା, ଯଦି ଜର୍ମାନୀ ବା ଆମେରିକାର ବାସିନ୍ଦା ହୋଇ ଜୀବନ କଟାଇଦେବା ତମ ଆତ୍ମାର ଆଭିମୁଖ୍ୟ ହୋଇଥାନ୍ତା, ତେବେ ବିଧାତା ତମକୁ ଜର୍ମାନୀ ବା ଆମେରିକାରେ ହିଁ ଜନ୍ମ ଦେଇଥାନ୍ତା, ଭାରତରେ ନୁହେଁ। ଯେତେବେଳେ ପଚାରୁଛ ସେତେବେଳେ କହିବି, ଏଇ ଭାରତରେ ସବୁ ବାଧାବିଘ୍ନ ସତ୍ତ୍ୱେ ଯେତେଦୂର ସମ୍ଭବ ଏକନିଷ୍ଠ ଭାବରେ ତମେ କାମ କରୁଥାଅ। ନିଷ୍ଠାର ବିଚାର ତମ ସହକର୍ମୀ ହାକିମ ବା ସରକାର ନ କରିପାରନ୍ତି, କିନ୍ତୁ ଏମାନେ କେହି ମଣିଷର ଶେଷ ବିଚାରକ ନୁହନ୍ତି, କହିଲି। ବନ୍ଧୁ ଓ ବନ୍ଧୁପତ୍ନୀ ସେମାନଙ୍କ କାର ଭିତରେ ପଶିଲେ। ସେମାନଙ୍କ ମୁହଁରୁ ବୁଝୁଥିଲି ସେମାନଙ୍କୁ ମୁଁ ଦୁଃଖ ଦେଇନାହିଁ, ସେମାନେ ସ୍ୱଦେଶକୁ ସତରେ ଭଲ ପାଆନ୍ତି।